Give it. ବିଜେଡି ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି, ଇଏ କିନ୍ତୁ ଶାସକ ଦଳର ଗେହ୍ଲା ପୁଅ, ଜାଣିଶୁଣି ଗିରଫ ନକରି ଛାଡ଼ିଦେଲା ପୋଲିସ, ଖସିଗଲେ ନା ଖସାଇ ଦେଇଥିଲେ। ଏବେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ପ୍ରଶାନ୍ତ। ଡିଜିପି ଅଭୟ ଦେଖୁଛନ୍ତି ନା ନାହିଁ? ବାଲୁଗାଁ ଏନ୍ଏସି ଅଫିସ ସାମ୍ନାରେ ବିଜେପି ନେତାଙ୍କୁ ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ମାଡ଼ ମାରୁଥିବାର ଦୃଶ୍ୟ ଏହି। ଥାନାରେ ଏଫ୍ଆଇଆର୍ ହୋଇଛି, ତାଙ୍କ ନାଁରେ ଲାଗିଛି ଦଫା 341, 294, 323, 506, 34। SC/ST ଆକ୍ରୋସିଟି ପ୍ରିଭେନ୍ସନ୍ ଆକ୍ଟରେ ବି ମାମଲା ରୁଜୁ ହେଲା, ହେଲେ ପୋଲିସ ଗିରଫ ଆକ୍ସନ ନେଉନାହିଁ। ଆଉ ତା ଭିତରେ ପ୍ରଶାନ୍ତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ବଡ଼ ପ୍ରଶ୍ନ, କାହିଁକି ପ୍ରଶାନ୍ତଙ୍କୁ ଗିରଫ କଲା ନାହିଁ ପୋଲିସ? ପ୍ରଶାନ୍ତ ଖସିଗଲେ ନା ତାଙ୍କୁ ଖସାଇ ଦିଆଗଲା? ଜାଣିଶୁଣି ଆଗୁଆ ଜାମିନ ଆବେଦନ ପାଇଁ ଗଳାବାଟ ବାହାର କରାଗଲା କି? ବିଜେଡିର ବାହୁବଳୀ ବିଧାୟକ ଲୁଚିଛନ୍ତି ନା ପୋଲିସ ତାଙ୍କୁ ଲୁଚାଇ ରଖିଛି? ଅଭିଯୋଗ ହେଉଛି ସରକାରଙ୍କ ସୁରକ୍ଷାରେ ପ୍ରଶାନ୍ତ ଜଗଦେବ, ଏନେଇ ଟାର୍ଗେଟ କରିଛି ବିଜେପି। ଏଭଳି ଅସାମାଜିକ ଲୋକମାନଙ୍କର ସ୍ଥାନ ବାସ୍ତବରେ ବିଧାନସଭା ଭିତରେ ନୁହେଁ, ତାଙ୍କର ସ୍ଥାନ ହେଉଛି ଜେଲଖାନା ଭିତରେ। ଏ କଥା ଆମେ ଆଜି SP କହିଛୁ ଏବଂ ଆମେ ଆଶା କରୁଛୁ ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଆଜି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଦିଆଯାଇଛି। ଯଦି ସେ ଭିତରେ ନ କରନ୍ତି, କୌଣସି ପଦକ୍ଷେପ ନ ନିଆଯାଏ, ସକାରାତ୍ମକ ପଦକ୍ଷେପ ନ ନିଆଯାଏ, ନିଶ୍ଚିତ ଭାବରେ ଆକୁ ରାଜ୍ୟବ୍ୟାପୀ ଏକ ଆନ୍ଦୋଳନରେ ପରିଣତ କରିବା ପାଇଁ ପୁରାପୁରି ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଦେଖନ୍ତୁ 2016 ବୌଦ୍ଧ ମନମୁଣ୍ଡାରେ ଦୃଶ୍ୟ, କିଭଳି ଗାଡ଼ିରୁ ଓହ୍ଲାଇ ପ୍ରଶାନ୍ତ ଜଗଦେବ ଓ ତାଙ୍କ ସାଥୀ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ବିଜେପି କର୍ମୀଙ୍କୁ। ସେତେବେଳେ ପୋଲିସ ନେଇନଥିଲା ଆକ୍ସନ। ଖାଲି ସେତିକି ନୁହେଁ, ଜଣେ ମହିଳା ତହସିଲଦାରଙ୍କ ଉପରକୁ ଲଣ୍ଠନ ପକାଇବାର ସାଂଘାତିକ ଅଭିଯୋଗ ଆସିଥିଲା ପ୍ରଶାନ୍ତଙ୍କ ନାଁରେ। ପ୍ରଶାନ୍ତଙ୍କ ସତ୍ୟପାଠ କହୁଛି ବିଜେଡ଼ିର ଇଏ ବିବାଦୀୟ ବିଧାୟକଙ୍କ ନାଁରେ ରହିଛି 10 ମାମଲା, ଆଉ ଏଇ 10 ମାମଲାରୁ କେବଳ ଗୋଟିଏ ମାମଲା ରହିଛି ଚାର୍ଜ ଫ୍ରେମ୍। ସରକାର ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଅଲଗା ପାର୍ଟିର ଲିଡର ମାନଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଯଦି ତମେ କ୍ରିମିନାଲ ଆକ୍ଟିଭିଟିଜରେ ରହୁଛ, ଯଦି ତମେ କାହାକୁ ବାଡ଼ଉଛ ପବ୍ଲିକଲି, ତାହେଲେ ତମ ଉପରେ ପୋଲିସର ଆକ୍ସନ ହେବା ଆବଶ୍ୟକ ନୁହଁ। ଯଦି ତୁମ ଦଳ ତମକୁ ସସ୍ପେଣ୍ଡ କରିଦଉଛି, ତାହେଲେ ତମେ ଯେତେ ଚାହୁଁ ସେତେ କେସ୍ କରିପାର। କାହିଁକି ଜାଣିଶୁଣି ପ୍ରଶାନ୍ତ ଜଗଦେବକୁ ଛାଡ଼ିଦେଲା ପୋଲିସ, ବିଜେଡିରୁ ସସ୍ପେଣ୍ଡ କଲା ଦଳ, କିନ୍ତୁ ଗୃହ ବିଭାଗ କି ଆକ୍ସନ ନେଲା ନା ଶାସକ ଦଳର ବିଧାୟକ ବୋଲି ଆଇନ ଠାରୁ ଉପରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।